ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ 6000ରୁ ଅଧିକ ଗେଷ୍ଟ ଟିଚର ନିଯୁକ୍ତିକୁ ବିରୋଧ କରି ଦାୟର ପିଟିସନର ଶୁଣାଣି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ହାଇକୋର୍ଟ ଗୋଟେ କାଲି ଗୋଟେ ମାନେ ଜଜମେଣ୍ଟ ପାସ୍ କରିଛନ୍ କି ହାଇସ୍କୁଲରେ ଯେଉଁ ବାହାରିଥିଲା ଗୋଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାସେ ତଳେ ଗୋଟେ ଡିକ୍ଲେୟାର କରିଥିଲେ କି 6000 ସମଥିଙ୍ଗର ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ କରାଯିବ, ଯୋଉଠିକି ମାନେ ଯଦି ହାଇସ୍କୁଲରେ ଭ୍ୟାକେନ୍ସି, ଯେଉଁ ହାଇସ୍କୁଲରେ ଭ୍ୟାକେନ୍ସି ଅଛି। ସେ ପୁଣି କାହାକୁ ଆପଏଣ୍ଟ କରାହବ ନା କି ୟୁଥକୁ ନ କରିକି, ମାନେ ନୂଆ ପିଲାକୁ ନ କରିକି, ଯିଏ ରିଟାୟାରମେଣ୍ଟ ଅଲରେଡ଼ି ହେଇସାରିଥିବ, ରିଟାୟାରମେଣ୍ଟ ଟିଚରକୁ ମାନେ ଆପଏଣ୍ଟମେଣ୍ଟ ଦିଆଯିବ ଆଜ୍ ଏ ଗେଷ୍ଟ ଆକାରରେ। ତ ତାକୁ ପିଲା ବିରୋଧ କଲେ। ବିରୋଧ କରିକି କେସ୍ ହେଇଥିଲା ହାଇକୋର୍ଟରେ। ତ ହାଇକୋର୍ଟ ତାକୁ ମାନେ କ'ଣ, ହାଇକୋର୍ଟ ଗୋଟେ ଜଜମେଣ୍ଟ ପାସ୍ କଲେ କି ବିରୋଧରେ ସରକାରର କି କ'ଣ ପାଇଁ ୟୁଥକୁ ନ ଦେଇକିରି ତୁମେ ସେଇ ରିଟାୟାରମେଣ୍ଟ ଟିଚରକୁ ଦେବ? ଯଦି ସେମିତି କର, ଏମିତିରେ ଭାଇ ବହୁତ ଅନଏମ୍ପ୍ଲୟମେଣ୍ଟ, ଏମିତିରେ ପିଲା ବେକାର ବୁଲୁଛନ୍। ତୁମେ ଯଦି ନୂଆ ପିଲାକୁ ଦେବ, ଯଦି ତୁମେ ନୂଆ ପିଲାକୁ ଦେବ, ତ ସେମାନେ କିଛି ଏକ୍ସପିରିଏନ୍ସ ନେବେ। ଆକ୍ଚୁଆଲି ଆକୁ ସେମାନେ ଟିଚର ବି ହେବାର ଅଛି। ତ ତୁମେ ତାକୁ ଆଜ୍ ଇଣ୍ଟର୍ନସିପ୍ ଟାଇପ୍ର ତୁମେ ତାକୁ କଣ୍ଟିନ୍ୟୁ କରୁନ ଗେଷ୍ଟ ଆକାରରେ। ଆମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବହୁତ ପିଲା ବି ଏଡ଼୍ କରୁଛନ୍, ବହୁତ ପିଲା ବି ଏଡ଼୍ କରୁଛନ୍, ଓଏସଟିଟି ଦେଉଛନ୍, ଟିଚର ଏଲିଜିବିଲିଟି ଟେଷ୍ଟରେ କ୍ୱାଲିଫାଇ କରିକି ଏବେ ବି ଅଛନ୍। କ'ଣ ସେମାନେ ପଢ଼େଇ ପାରିବେ କି ନାହିଁ? ମୋତେ କହୁନ୍, କ'ଣ ସେମାନେ ପଢ଼େଇ ପାରିବେ ନାହିଁ? Question number 1. Question number 2, ସେମାନଙ୍କୁ ଯଦି ଦିଆଗଲା, ସେମାନେ ଏକରେ ତ ଗୋଟେ କିଛି ପଇସା ପାଇଯିବେ, ପକେଟ ମନି ଖର୍ଚ୍ଚ, ପକେଟ ଖର୍ଚ୍ଚ କିଛି ପାଇବେ। ସେକେଣ୍ଡରେ ଗୋଟେ ଏକ୍ସପିରିଏନ୍ସ ପାଇଲେ ସେମାନେ। ଏକ୍ସପିରିଏନ୍ସ ଆକ୍ଚୁଆଲି ସେମାନେ ଆଗକୁ ପଢ଼େଇବେ ରିଏଲରେ। ତ ରିଏଲ ଫିଲ୍ଡକୁ ଯିବା ଆଗରୁ ସେମାନଙ୍କୁ ଆଗରେ ଇଣ୍ଟର୍ନସିପ୍ ଆକାରରେ ପଢ଼େଇକି କିଛି ଏକ୍ସପିରିଏନ୍ସ ନେଲେ, ତାପରେ ସରକାର କ'ଣ କରିବ? ଯଦି ବର୍ଷେ ସେ କଲା, ଯଦି ଆପଣ ବର୍ଷେ ରଖୁଛନ୍ତି, ବର୍ଷେ ଗୋଟେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେଉନାହାନ୍ତି ତାକୁ? ଏକ୍ସପିରିଏନ୍ସର ଗୋଟେ ବର୍ଷ ସାର୍ଟିଫିକେଟ୍ ଦିଅ, ଯେଉଁ କି ଯେଉଁ ପିଲା ଇଣ୍ଟର୍ନସିପ୍ କରିଥିଲା, ତାକୁ ଫ୍ୟୁଚରରେ ଧର ସେ ଫୁଲ୍ ଟାଇମ୍ ଯେତେବେଳେ ଆପ୍ଲାଏ କରିବ, ରିକ୍ରୁଟମେଣ୍ଟ ହେବ, ତ ସେଠି ସେ ଗୋଟେ ଦେଖେଇ ପାରିବ କି ହଁ, ଇଣ୍ଟରଭ୍ୟୁ ହେବ କି ଇଣ୍ଟରଭ୍ୟୁରେ କି ଦେଖେଇ ପାରିବ କି ହଁ, ସେ କରିଥିଲା, ବର୍ଷେ ପଢ଼େଇଥିଲା, ଏକ୍ସପିରିଏନ୍ସ ଅଛି। ତ ସେଟା କେତେ ଇନିସିଏଟିଭଟା କେତେ ଭଲ ହେଲା, କେତେ ଭଲ ହେଲା ନାଇଁ? ଏଇଠି ଡାଇରେକ୍ଟ ଏଗନେଷ୍ଟ ସରକାରର ଜଜମେଣ୍ଟ ଗୋଟେ ପାସ୍ କରିଛନ୍ତି କି ହାଇକୋର୍ଟ ଜଜ୍, ଯଦି ସେ ଲୋକମାନଙ୍କୁ, ଯେଉଁମାନେ ରିଟାୟାରମେଣ୍ଟ ଟିଚରକୁ ଯଦି ଆପଏଣ୍ଟମେଣ୍ଟ କରାଯିବ, ୟୁଥ୍ ଏମିତି ବି ଅନଏମ୍ପ୍ଲୟମେଣ୍ଟ ଅଛନ୍, ସେମାନେ କ'ଣ ଯାଇକି ମହାନଦୀରେ ଡେଇଁବେ କି? ଏଇଗୁଡ଼ା ଜଜମେଣ୍ଟ ପାସ୍ ହେଇଛି। ତ ଏଇଟା କୁହ, କମେଣ୍ଟ କରିକି ଜଣାଅ କେମିତି ଲାଗିଲା। ଯଦି ୟୁଥ୍ ଗୋଟେ ପାଇବ ସେଇଟା ଭଲ ନା ସେ ରିଟାୟାରମେଣ୍ଟ? ଆରେ ଭାଇ, ରିଟାୟାରମେଣ୍ଟର ଅଲରେଡ଼ି ସେ ପଇସା ପାଇଛି, ସେ ଟୋଟାଲ ପେନସନ୍ ପାଇକି ତା ପାଖରେ କିଛି ଅଭାବ ଅଛି? କିଛି ଅଭାବ ନାହିଁ। ୟୁଥ୍ରେ କ'ଣ? ୟୁଥ୍ ବା ମୋବାଇଲ ଗୋଟେ ରିଚାର୍ଜ କରିବା ପାଇଁ ଘରେ ପଇସା ମାଗୁଛି। ଯଦି ତାକୁ 500 ଟଙ୍କାଟା ବି ଦେଲ ନା, ସେ ମାସରେ ରିଚାର୍ଜ କରିବ ମୋବାଇଲଟା, ତାପରେ ସେ ପାଠ ପଢ଼େଇବ, ତ ସେ ଏକ୍ସପିରିଏନ୍ସ ନେବ। ଟ୍ୟାଲେଣ୍ଟର ଅଭାବ ନାହିଁ ଓଡ଼ିଶାରେ। ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ବି ଏଡ଼୍ କରୁଛନ୍। କ'ଣ ପଢ଼େଇ ପାରିବେ ନାହିଁ କି? ଏଇ ହେଲା କଥା। ତ କେମିତି ଲାଗିଲା ଭିଡ଼ିଓଟା, ମତାମତ କମେଣ୍ଟରେ ଜଣେଇଦେବ, ହେଲା? ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆସୁଛି ଆଉ ଗୋଟେ ନୂଆ ହଟ୍ ଟପିକ୍ ନେଇକିରି। ତ ଜୟ ଜଗନ୍ନାଥ।